ତୁମର ଅଭିଯୋଗଟା କ'ଣ ରହୁଛି, ମାନେ ଏଇ ଯେ କାର୍ଯ୍ୟ ପାଇଁ ଅଭିଯୋଗଟା କ'ଣ ରହୁଛି? ଆମ ରାସ୍ତା ରାସ୍ତା କମ୍ପ୍ଲିଟ୍ ରାସ୍ତା ଦରକାର ଚୁପ କହ କହ ରାସ୍ତା କରିବା ପାଇଁ ବିଦ୍ୟାଳୟରେ ଅଧିକାଂଶ ଛୁଆ ବିଦ୍ୟାଳୟକୁ ଆସିପାରୁନାହାନ୍ତି। ବର୍ଷା ବନ୍ୟା ହେଲାବେଳକୁ ଆମେ ରାସ୍ତାରେ ପାଣି ଠିଆ ଯାଉଛି, ଅଧିକ ଛୁଆମାନେ ବରଂ ଆସୁନାହାନ୍ତି ସ୍କୁଲକୁ। ଆଉ ଅଧିକାଂଶ ଛୁଆ ମାନେ ରାସ୍ତାରେ ପଡ଼ି ଗୋଡ଼ ହାତ ମାନେ ଛିଣ୍ଡି ଯାଉଛି, ତ ଆମ ପାଇଁ ରାସ୍ତା ତିଆରି କରୁଛି। ବନ୍ୟା ହେଲାବେଳକୁ ଆମ ରାସ୍ତାରେ ଜଳ ଠିଆ ହେଇଯାଉଛି, ବର୍ଷା ହେଲାବେଳକୁ ମଧ୍ୟ ଆମ ରାସ୍ତାରେ ଜଳ ଠିଆ ହେଇଯାଉଛି।